सारा राज्य जारी रही कालबैशाखी वर्षर तांडव तेज भुवनेश्वर समेत कटक कालबैशाखी तार तांडव रचि सदाशोक नहीं चलु कटक आम प्रतिनिधि विश्वजीत दास आम सहित जोड़ विश्वजीत जदि देखा जे राज्य तमाम कालबैशाखी तार तांडव प्रक्रिया आरंभ कर विभिन्न स्थान में गच उपड़ चित्र सामना को आसूब घर छपर उड़ीजार चित्र सामना को आसूरी कटक रु कौन चित्र सामना को आसूरी विश्वजीत देखु निवेदिता किसी समय पूर्व वर्षा झड़ा पवन होता पूर्व जो देखा कि जो साई बस्ती रही है सेठार किसी प्रभाव पड़ता जो बस्ती रही बालीसाई बस्ती रही सेठार किसी बस्तीवासी थैथान कराइल किसी दिन पूर्व जो उच्छेद कराइल मालगदम अंचल थैथान कराइला बालीसाई बस्ती है सेठार वर्षा पवन पा पशी जाता वर्षा पवन होता है जो जो टेंट हाउस ट्रांजिट टेंट हाउस था तरह भांगी जाता है और किसी पिला पड़ जाता सूचना आसूसी जहाँ छोट छोट पिला छः मस आठ मस पिला से जो घर भांगिक पड़ जाता है सी गुरुत्व आहत हो सी मेडिकल अच्छा उत्तेजना परिस्थिति सृष्टि होता है जो बस्ती है और उत्तेजना पर पुलिस आसाला सीएमसी अधिकारी आसते से जो बस्ती बासी थे से अटकई और घोड़ाई थे बाड़ापी ये सीधा सड़क दृश्य देखेबी देखते पुलिस गाड़ी की किभली चूना कर टेका पथर माड़ करी जो दृश्य आपको मुझे देखा कि समय पूर्व उत्तेजना परिस्थिति सृष्टि होता है पुलिस फोर्स पाखा दस प्लाटून पुलिस फोर्स मुतयन अच्छा जो बस्ती बासी अच्छा से राजरास्ता पड़े आते हैं और रास्ता अवरोध करते से कह कथा जितेबाला कोरोना समय रही है जितेबाला कौन प्रकार घर थैथान कर बस्तीवासी उच्छेद कराला ट्रांजिट हाउस कराला वर्षा पवन जो होते घर भांगी जाऊँच लोक आहत हो किसी लोक मुंडे में फैन पड़िया सूचना रही है और दुईज छोट पिला जे छः मस आठ मस पिला घर भांगी पड़ जाइए से उत्तेजना परिस्थिति होता है और पुलिस गाड़ी जितने आसा पुलिस बुझासुझा करता है से पुलिस को आक्रमण करते इटा पथर मैं पुलिस को आक्रमण माड़ मारी सहित जो गाड़ी आप देखुं से गाड़ी संपूर्ण भाव में बस्तीवासी भांगी जाते सेठे आप अधिक दृश्य मुझे देखेबी जो बस्ती अच्छू आम से बस्ती दृश्य देखेबी सेठ पुलिस देखूँ पूरा दस रु बार प्लाटून पुलिस फोर्स मुतयन अच्छा वरिष्ठ अधिकारी मुतयन अच्छा सहित वरिष्ठ अधिकारी अच्छा सहित प्रशासन अधिकारी अच्छा बुझासुझा कराऊँगी जो डिमांड रही कि आमको उच्छेद करा पूर्व थैथान कर आवश्यकता कौन पर बिना थैथान में उच्छेद करापर जो ट्रांजिट हाउस कर पवन बर्षार भांगी जाइए जहाँफल से मैंने गुरुतर होती एससीबी रे आडमिशन पाखापाखी पांच जन होता सूचना आसा सहित जो टेका पथर माड़ होता है किसी सीएमसी अधिकारी एंजर होता सूचना आसूस पुलिस बुझासुझा कर आसला पुलिस को आक्रमण करते पुलिस गाड़ी भांगी और इटा पथर पुलिस को माड़ होता ये हूँ सीधा सड़क दृश्य देखूँ पुलिस केते मात्र मुतयन अच्छा सहित वरिष्ठ अधिकारी मुतयन अच्छा घटनास्थल में बुझासुझा कर पूरा स्पष्ट सूचना जेतेबले बस्ती रे देखि परथवे लोक गोटे प्रकार असंतोष अच्छा से मानकर विरोध करूँ जेहेतु से मैंने कह कौन प्रकार थैथान नक गोटे ट्रांजिट हाउस कर टेंट हाउस भाया रखा जाता जो झड़ पवन होते घर भांगुच्ची घर भांगिकी पड़ू से आहत होती सब कुछ दृष्टि देखे से उत्त्यक्त होते और राजरास्ता चली आसते ये हूँ संपूर्ण दृश्य जो बस्ती आपको कौली ये हूँ से बस्तीर दृश्य देखते लोक मध्य आक्रोश रही जेहेतु तक दुईटी पिला पूरा सीरीयस अच्छा आउ तीन जन महिला जी अच्छा से गुरुतर होसीबी अच्छा से मैंने उत्त्यक्त होते हैं डिमांड बिना थैथान ने आमको कौन पर कि बिना घर नदे कि मानस कौन है कौन जे जगह से जगह ये जगह रही जी जगह आंतु तुम मान से जगह नहीं छाड़ दे रुक रुक रुक।
ନିବେଦିତା ଯେ ଶୁଣୁଥିଲେ ଲୋକର ଅଭିଯୋଗ ରହୁଛି ତାଙ୍କ ଘରେ ପାଣି ପଶିଯାଇଛି, ଘର ଭାଙ୍ଗିଛି ମଧ୍ୟ, କିଛି ପିଲା ମଧ୍ୟ ଏଞ୍ଜର୍ଡ ହୋଇଛନ୍ତି ଏବଂ ଯାହା ଦେଖିପାରୁଛି ଆକ୍ରୋଶ ହୋଇଛି ଏବଂ ତାଙ୍କର ଦୁଃଖ ମଧ୍ୟ ରହିଛି କି ଯେହେତୁ ତାଙ୍କ ପିଲା ଦୁଇ ଜଣ ବିଶ୍ୱଜିତ ପୋଲିସ ଆସିଥିଲା, ସେମାନଙ୍କ ସହିତ ଆଲୋଚନା କରିଥିଲା ଏବଂ ପୋଲିସ ଉପରେ ସେମାନେ ତାଙ୍କ ଆକ୍ରୋଶ ମଧ୍ୟ ଦେଖାଉଥିଲେ, ଯାହାର ଚିତ୍ର ଆପଣ କିଛି ପୂର୍ବରୁ ଦେଖାଉଥିଲେ ଯେ କିଭଳି ଭାବେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଯେ ପ୍ରକୃତରେ ପୋଲିସ ଯେତେବେଳେ ଆସିଥିଲା ସେମାନଙ୍କର ଦାବି ଏକଦମ ଯୁକ୍ତିଯୁକ୍ତ, କାହିଁକି ନା ଏଭଳି ଏକ ସମୟରେ ତାଙ୍କୁ ପୂର୍ବରୁ କାହିଁକି ଥଇଥାନ କରାଗଲାନି, ଏଭଳି ଏକ ଘରେ ରଖାଗଲା ଆଉ ଯେତେବେଳେ ତାଣ୍ଡବ ରଚିଛି କାଳା ବୈଶାଖୀ ତାଙ୍କ ଘର ମଧ୍ୟ ଉଡ଼ିଯାଇଛି, ଏମିତିକି ଆପଣ ଯେମିତି କହୁଥିଲେ ଯେ କିଛି ଜଣ ଆହତ ମଧ୍ୟ ହୋଇଛନ୍ତି, ଚିକିତ୍ସା ମଧ୍ୟ ଚାଲିଛି। ବିଶ୍ୱଜିତ ପୋଲିସ ଆସିଥିଲା କ'ଣ ବୁଝାସୁଝା କଲା? ଦେଖନ୍ତୁ, ପୋଲିସ ଏବେ ତାକୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, ଯେହେତୁ ତାଙ୍କର କିଛି ଘର ଭାଙ୍ଗି ମଧ୍ୟ ଯାଇଛି, କାହାଙ୍କ ଉପରେ ଘର ମଧ୍ୟ ପଡ଼ିଯାଇଛି, ଯେ ଗୁରୁତର ହୋଇକି ଏସ୍ ସି ମେଡ଼ିକାଲ ମଧ୍ୟ ଚିକିତ୍ସା ହେଉଛନ୍ତି। ସେଥିପାଇଁ ଏ ଆକ୍ରୋଶ ପୋଲିସ ତାଙ୍କୁ ବୁଝାସୁଝା କରୁଛି। ତାଙ୍କର କହିବା କଥା ଯେତେବେଳେ ବର୍ଷା ହେଉଛି ସେତେବେଳେ ପୋଲିସ ପ୍ରଶାସନ କିଭଳି ବ୍ୟବସ୍ଥା କରିବା କଥା ସେମାନଙ୍କ ପାଇଁ ବ୍ୟବସ୍ଥା କରିନଥିଲା, ଯାହାଫଳରେ ପବନ ହେଲା ଏବଂ ତାଙ୍କ ଘର ଦ୍ୱାରା ମଧ୍ୟ ଭାଙ୍ଗି ଯାଇଛି, ଘରେ ଅଣ୍ଟେ ଅଣ୍ଟେ ପାଣି ମଧ୍ୟ ରହିଛି। ଏବଂ ଯାହା ସୂଚନା ରହିଛି କି ଦେଖନ୍ତୁ ପୋଲିସର ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଘରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖି, ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପୁରା ଟେଣ୍ଟ ହାଉସ୍, ପାଖାପାଖି 10ରୁ 15 ଟେଣ୍ଟ ହାଉସ୍ ଯେଉଁ ରହିଥିଲା ତା'ର ଭାଙ୍ଗି ଯାଇଛି। ଏବଂ ତାଙ୍କର ଅଭିଯୋଗ ଯେଉଁ ରହିଛି ବସ୍ତିବାସୀଙ୍କର, ସେମାନେ ତାଙ୍କର ଜଣାଉଛନ୍ତି, ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ପିଲାମାନେ ରହିଛନ୍ତି, ଯାହାଙ୍କ ଉପରେ ଘର ଭାଙ୍ଗିକି ତାଙ୍କ ଉପରେ ପଡ଼ିଛି, ସେମାନଙ୍କୁ କିଭଳି ଶୀଘ୍ର ଚିକିତ୍ସା କରାଯିବ ସେଥିପାଇଁ ଏସ୍ସିବି ମେଡ଼ିକାଲରେ ତାଙ୍କ ଚିକିତ୍ସା କରାଯାଉଛି। ଏବଂ ଘଟଣାସ୍ଥଳରେ ସିଏମ୍ସିର ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ କହିବା କଥା ଆମେ ଏଠାରେ ରହିବୁ ନାହିଁ, ଯେହେତୁ କିଛି ବ୍ୟବସ୍ଥା କରାଯାଇନି ଆମ ପାଇଁ, ସେଥିପାଇଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରିନି ପ୍ରଶାସନ, ସେଥିପାଇଁ ଏ ଆକ୍ରୋଶ। ଏବଂ କିଛି ସମୟ ପୂର୍ବରୁ ଦେଖିବେ ପୋଲିସ ଏବଂ ତାଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା ଏବଂ ପୋଲିସ ସେମାନେ ବୁଝାସୁଝା କରୁଛି। ଏବଂ ଘରର ଦୃଶ୍ୟ ଯଦି ଦେଖିବେ, ପାଖାପାଖି 10ରୁ 15 ଘର ଭାଙ୍ଗି ଯାଇଛି ଏବଂ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା ସେ ଅଭିଯୋଗ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଜିଲ୍ଲା ପ୍ରଶାସନ ଯେଉଁ ଦେବା କଥା, ଖାଦ୍ୟ ସାମଗ୍ରୀ ଦେବା କଥା, ଯେଉଁ ଘର ପାଇଁ ପଇସା ଦେବା କଥା ସେସବୁ ଦେଇଛି, ହେଲେ ଘର କରିବା ପାଇଁ ବ୍ୟବସ୍ଥା କରାଯାଇନଥିଲା, ସେଥିପାଇଁ ଘର ଭାଙ୍ଗି ଯାଇଛି। ଏବଂ ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ, ଯେ ଘରେ ରୋଷେଇ ହୋଇଥିଲା, ପାଣି ପଶିଯାଇଛି, ଏ ଦୃଶ୍ୟ ହେଉଛି ପୁରା ସମ୍ପୂର୍ଣ୍ଣ ଭାବେ ଘରଟି ଭାଙ୍ଗି ଯାଇଛି। ଯେତେବେଳେ କିଛି ସମୟ ପୂର୍ବରୁ କାଳ ବୈଶାଖୀ ତାଣ୍ଡବ ରଚିଥିଲା, ତ ପୁରାପୁରି ଘର ମଧ୍ୟ ଭାଙ୍ଗି ଯାଇଛି, ଇଏ ହେଉଛି ଦୃଶ୍ୟ ଘର ନିବେଦିତା। ଏବେ ବିଶ୍ୱଜିତ ଆପଣଙ୍କ ସହିତ କ୍ୟାମେରା ପର୍ସନ ଯିଏ ଅଛନ୍ତି ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସେଇ ଚିତ୍ର ଦେଖାନ୍ତୁ ଯେ କିଭଳି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି, ଯେ କାଳବୈଶାଖୀ ତାଣ୍ଡବରେ ସେମାନଙ୍କ ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ଖାଦ୍ୟରେ ପାଣି ପଶିଯାଇଛି, ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ ବିଶ୍ୱଜିତ। ନିଶ୍ଚିତ ଭାବରେ ଗୋଟେ ଦୟନୀୟ ଅବସ୍ଥା, ଦେଖନ୍ତୁ ରୋଷେଇ ହେଇଥିଲା, ସେ ଖାଇନାହାନ୍ତି କିନ୍ତୁ ପାଣି ପଶିଯାଇଛି, ପୁରା ଗୋଟିଏ ଘର ନୁହଁ, ପାଖାପାଖି 15ରୁ 20 ଘର ରହିଛି ଯେଉଁଠି ପୁରାପୁରି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବଂ ସମସ୍ତ ଘର ଦେଖନ୍ତୁ, ପୁରା ଟ୍ରାଞ୍ଜିଟ ଘର ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ଏବଂ କାହା ଉପରେ ମଧ୍ୟ ଘର ପଡ଼ିଛି, ଦୁଇ ଜଣ ପିଲା ମଧ୍ୟ ଏଞ୍ଜର୍ଡ ହୋଇଛନ୍ତି, ତା ସହିତ ମୁଣ୍ଡ ଫାଟି ସେ ଏସ୍ସିବିରେ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ପୁରା ଦୃଶ୍ୟ, ଦେଖନ୍ତୁ କଟକ ସହର ପ୍ରଶାସନ କିଭଳି ବ୍ୟବସ୍ଥା, ଲୋକ କିଭଳି ଯେଉଁ ଏମାନେ ଖଟିକିଆ ଦିନ ମଜୁରିଆ କାମ କଲେ ଏମାନେ ପେଟ ପୋଷୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନ କରିକି ତାଙ୍କୁ ସ୍ଥାନାନ୍ତର କରାଗଲା, ତା'ପରେ ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ, କହିପାରିବା ଗୋଟେ ପ୍ରକାର ଚରମ ଅବହେଳା ପ୍ରଶାସନର, ଯାହାଫଳରେ ଏମାନେ ଭୋଗୁଛନ୍ତି ଆଜି। ଏବଂ ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରୁଛି କିଭଳି ପୁଣି ତାଙ୍କୁ ଥଇଥାନ କରାଯିବ, ଏସବୁ ଦିଗକୁ ଯଦି ଦେଖିବା ଗୋଟେ ବଡ଼ କଥା, ଚରମ ଅବହେଳା କରିଛି ପ୍ରଶାସନ। ଏବଂ ଯେତେବେଳେ ଜାଣିଛନ୍ତି ସମସ୍ତେ କାଳ ବୈଶାଖୀ ପବନ ହେବ, ସେତେବେଳେ ପ୍ରଶାସନ କିଭଳି କିଛି ପଦକ୍ଷେପ ନେଲା ନାହିଁ, ଏବଂ କିଛି ପିଲାଙ୍କ ଉପରେ ଘର ପଡ଼ିଯାଇଛି ଏବଂ ଘର ପଡ଼ିବା ପରେ କିଛି ପିଲା ମଧ୍ୟ ଆହତ ହୋଇଛନ୍ତି, ଆହତ ହେଲା ପରେ ଏସ୍ସି ମେଡ଼ିକାଲ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ନିବେଦିତା। ଦେଖନ୍ତୁ ଯେଉଁ ମହିଳାମାନେ ଅଛନ୍ତି ସେମାନେ ତାଙ୍କର କୋହ ସମ୍ଭାଳି ପାରୁନାହାନ୍ତି, କାନ୍ଦୁଛନ୍ତି ଏବଂ ଖାଇନାହାନ୍ତି। ଏବଂ ଖାଦ୍ୟ ମଧ୍ୟ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଖାଦ୍ୟ ଦେଖେଇବି, ଖାଦ୍ୟ ମଧ୍ୟ ରୋଷେଇ କରିଛନ୍ତି କିନ୍ତୁ ଏବଂ କେହି ମଧ୍ୟ ଏପର୍ଯ୍ୟନ୍ତ ଖାଇନାହାନ୍ତି, କିଛି ଘରର ଆବାସପତ୍ର ମଧ୍ୟ ସୁରକ୍ଷିତ ନାହିଁ, ସମସ୍ତ ଜିନିଷପତ୍ର ଉଦା ହୋଇଯାଇଛି। ପବନ ଦୁଇଟାରେ ହେଲା, ବାରଟାରେ ବାରଟା ଷ୍ଟାର୍ଟ ହେଲା, ତ ପବନ ସବୁ ହେଲା ଆଉ ଛୁଆବେଳେ ଭିତରେ ଭିତରେ ରହିଯାଇଛି। ଏଥର
ଟ୍ରେନ୍ ଖାଲି ଗଲେ ଟ୍ରେନ୍ ଖାଲି ହଁ ହଁ ସମେତ ତ ପିଲା ଛୁଆ ଧରିକି ଏଡ଼ି ଗାଡ଼ି ପିଲା ସବୁ ଧରିକି ଟେକି ଟେକି ସବୁ କାଢ଼ିଛନ୍ତି ଖାଇବା ଧାନ ପିଲା ଅବସ୍ଥା ସବୁ ଓଦା ଲୁଗାପଟା ସବୁ ଓଦା ହେଇଯାଇଛି କ'ଣ ତାହେଲେ ସବୁ ହେଲା ପିଲା ମୁଣ୍ଡା କ'ଣ ହେଇଯାଉଛି ମୋ ପିଲା ଦେବଛି ଗୋଟେ ବସ୍ତି ରହିଛନ୍ତି କେତେ ଅବସ୍ଥା ହେବେ କେତେ ଅବସ୍ଥା ହେବେ କହିଲ ଯେତେ ବସ୍ତି ଅଛନ୍ତି ହେଲା ଶୁଣୁଥିଲେ କି ପାଖାପାଖି 136 ପରିବାର ରହୁଥିଲେ ଯୋଉ 136 ପରିବାର ଦେଖନ୍ତୁ ଇଏ ଜଣେ ମହିଳା ତାଙ୍କ ଉପରେ କାଠ ପଡିଛି ଏବଂ ମୁଣ୍ଡ ଫାଟି ଯାଇଛି ପୋଲିସ ବାଡ଼େଇଥିବା ସୂଚନା ରହିଛି ପୋଲିସ ବାଡ଼େଇକି ତାଙ୍କର ମୁଣ୍ଡ ଫାଟି ଯାଇଥିବା ଯାହା ସୂଚନା ରହିଛି ଏବଂ ଦେଖନ୍ତୁ ଗୋଟେ ପଟେ ହେଉଛି ଘର ଭାଙ୍ଗି ଯାଇଛି ଆଉ ଗୋଟେ ପଟେ ହେଉଛି ତାଙ୍କର ମୁଣ୍ଡ ମଧ୍ୟ ଫାଟିଛି ଗୋଟେ ନିନ୍ଦନୀୟ ଘଟଣା ଦେଖିପାରୁଛି ନିବେଦିତା ମୁଁ ପୁରା ଦୃଶ୍ୟ ଦେଖେଇ ପାଖାପାଖି 136 ପରିବାର ଏଠାରେ ରହୁଛନ୍ତି ଏବଂ କିଛି ଦିନ ପୂର୍ବରୁ ଏମାନେ ମାଲଗୋଦାମ ଅଞ୍ଚଳ ବେହେରା ସାହିରୁ ଏମାନେ ସ୍ଥାନାନ୍ତର ହୋଇଥିଲେ ଏବଂ ସେମାନେ ଯେତେବେଳେ ରହିଥିଲେ କିଛି ସମୟ ପୂର୍ବରୁ କାଳବୈଶାଖ ହୋଇଥିଲା ପାଖାପାଖି 12:30 ସମୟରେ କାଳବୈଶାଖ ହୋଇଥିଲା ସେତେବେଳେ ଘରଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ତାଙ୍କର ସେ ଯେଉଁ ପରିବାର ରହିଥିଲେ ସେମାନେ ସେ ଟେଣ୍ଟ ହାଉସ୍ ତଳେ ରହିଥିଲେ ଏବଂ ଟେଣ୍ଟ ହାଉସ୍ ଭାଙ୍ଗିବା ପରେ ତାଙ୍କର କାହା ମୁଣ୍ଡରେ ପଡ଼ିଛି ତ କେଉଁ ଶିଶୁ ଆହତ ହୋଇଛନ୍ତି ଗୁରୁତର ଭାବରେ ଏସ୍ସିବିକୁ ଯାଇଛନ୍ତି ଏମାନଙ୍କର ଖାଇବା ପିଇବା ମଧ୍ୟ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି କହିପାରିବା କାରଣ ଯେଉଁ ରୋଷେଇ କରିଥିଲେ ସେମାନଙ୍କର ପାଣି ପଶିଯାଇଛି ଖାଇବି ନାହାନ୍ତି ଏବଂ ଏବେ ଚିନ୍ତା ସେମାନେ ରହିବେ କେଉଁଠି କାରଣ ଇଏ ହେଉଛି ବର୍ଷା ଆଉ ଗୋଟେ ପଟେ କରୋନା ଏ ଦୁଇଟି ଜିନିଷ ଦେଖିବା ସେମାନେ ରହିବେ କେମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ପ୍ରଶାସନ ସେମାନଙ୍କ କଥା ଶୁଣିଲା ନାହିଁ ସେମାନଙ୍କ କଥା ସୁରକ୍ଷାକର୍ମୀ ରହିଥିଲେ କୌଣସି ପ୍ରକାର କଥା ଶୁଣିଲେ ନାହିଁ ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା ଏବଂ କିଛି ଲୋକ ଏବେ ବି ବିରୋଧ କରୁଛନ୍ତି ପ୍ରଶାସନକୁ କାରଣ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହିଁ ସେଇ ଚିତ୍ର ଦେଖୁଛନ୍ତି ଆପଣ ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବେ ଯେଉଁ କଟକରେ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା ତାଙ୍କୁ ଗୋଟେ ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାରେ ସେମାନେ ତମ୍ବୁ ଟାଣି ରହୁଥିଲେ ଆଉ ଯେତେବେଳେ କାଳ ବୈଶାଖୀ ବର୍ଷାର ପ୍ରଭାବରେ ତାଙ୍କ ତମ୍ବୁ ଉଡ଼ି ଯାଇଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି ଖାଦ୍ୟ ବି ନଷ୍ଟ ହୋଇଯାଇଛି ଯାହା ରୋଷେଇ କରିଥିଲେ ସେଥିରେ ପାଣି ପଶିଯାଇଛି ଘରର ଛପର ଉଡ଼ିଯାଇଛି ଏମିତିକି କିଛି ପିଲା ମଧ୍ୟ ଆହତ ହୋଇଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ଏ ଚିତ୍ର ଆପଣ ସିଧାସଳଖ ତାଜା ଚିତ୍ର ଦେଖିପାରୁଥିବେ କଟକରୁ କିଭଳି ଭାବେ ମାଲଗୋଦାମ ଅଞ୍ଚଳରୁ ସେ ବସ୍ତି ବାସିନ୍ଦାକୁ ପାଖାପାଖି 136ରୁ ଅଧିକ ବସ୍ତି ବାସିନ୍ଦାକୁ ଏଠାକୁ ସ୍ଥାନାନ୍ତର କରାଯାଇଥିଲା ତେବେ ବଡ଼ ପ୍ରଶ୍ନ ଆସୁଛି ସରକାର ଯେତେବେଳେ ଥଇଥାନ କରିପାରୁନାହାନ୍ତି ତେବେ କାହିଁକି ତାଙ୍କୁ ସ୍ଥାନାନ୍ତର କରାଗଲା ଏବଂ ଯେତେବେଳେ ସେମାନଙ୍କର ଘରେ ଖାଇବାକୁ କିଛି ନାହିଁ ପିନ୍ଧିବାକୁ କିଛି ନାହିଁ ସେମାନେ ରହିବାକୁ ଅବ୍ୟବସ୍ଥାରେ ରହୁଛନ୍ତି ତେବେ କାହିଁକି ତାଙ୍କୁ ସଠିକ୍ ରୂପେ ଥଇଥାନ କରାଗଲାନି ଆଉ ସବୁଠୁ ବଡ଼ କଥା ହେଉଛି ପୋଲିସ ଯେତେବେଳେ ତାଙ୍କୁ ବୁଝାସୁଝା କରିବାକୁ ଆସୁଛି ସେମାନେ ତାଙ୍କୁ ଅସନ୍ତୋଷ ଜଣାଉଛନ୍ତି ସେତେବେଳେ ପୋଲିସ ତାଙ୍କ ଉପରେ ଆକ୍ରମଣ କରୁଛି ଜଣେ ମହିଳାଙ୍କ ମୁଣ୍ଡ ଫାଟିଥିବାର କଥା ଯାହା ସେ ସିଧାସଳଖ କ୍ୟାମେରା ସମ୍ମୁଖରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଆଉ ଅନ୍ୟ ମହିଳାମାନେ ମଧ୍ୟ ସମାନ କଥା କହୁଥିଲେ ଯେ ଆମେ ଖାଇବୁ କ'ଣ ଚଳିବୁ କେମିତି ଆମ ପାଖେ ଲୁଗାପଟା ସବୁ ଓଦା ହୋଇଯାଇଛି ଆମେ କ'ଣ ଖାଇବୁ ଖାଦ୍ୟ ନଷ୍ଟ ହୋଇଯାଇଛି ଆମ ପିଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି